फाइन बट तो कौन पहुंचू Smoke funny! हाँ हाँ ଶୁଭୁଛି ଆରେ ରାଜ ମୁଁ ତତେ କେତେଥର କହୁଛି ତୁ ଯେତେବେଳେ ପାର୍ଟି ଯାଉଛୁ ମତେ ଟିକେ ସାଙ୍ଗରେ ନବୁ ଇଟ୍ସ ନଟ୍ ଫେୟାର ୟାର Hello? Hello? ହ୍ୟାଲୋ ଶୁଣ ମୁଁ ଭଲ କେଜାଣି ମୋ କ୍ଲିୟର ଶୁଭୁଛି Hello? Hello? ହ୍ୟାଲୋ ଲୋଲୋ କରିବା ଦରକାର ନାହିଁ ଏନ୍ଜୟ ମାଇ ବୟ ଏନ୍ଜୟ yourself Love you, Lee! Bye! Mwah! ଏଇଟା ଶୁଭିଲାଟି Naughty boy. Heidi! What is it? What happened? ମୁଁ ତମର ବେଷ୍ଟ ଫ୍ରେଣ୍ଡ ନା ମତେ କହିବନି ଓକେ नो ପ୍ରୋବ୍ଲେମ ହେଲେ ମୁଁ କହିଦେଇପାରିବି ମମି ତମକୁ ଗାଳି ଦେଇଛନ୍ତି ରାଇଟ୍ Thank you. ଫୋନ୍ Because ତୁ ମତେ କହିନୁ ଯେ ସେ ମତେ ମାରିଛି ବୋଲି ଓ କମ୍ ଅନ୍ ତମେ ତ ଜାଣିଛ ମମିର କଥା ତମେ କାହିଁକି ଫିଲ୍ କରୁଛ କହିଲ ନାଇଁ ୟାର ମୁଁ ଫିଲ୍ କରୁନି ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି ବଟ୍ ସିକ୍ରେଟ୍ ହଁ ସିକ୍ରେଟ୍ କହିବି ତ ତୋ ମମି ନିୟମିତ ଭାବରେ ମତେ ଏ ମାନେ ଗାଳି ଦିଏ ବୋଲି ମୁଁ ମହାନ ଲୋକ ହେଇପାରିଛି ଦି ମହାନ ମମି Are you